ନମସ୍କାର ଜୟ ଜଗନ୍ନାଥ। आज मोर शिक्षकता जीवन सार्थक होती ମୁଁ ଭାବୁଛି କାହିଁକି ନା ମୋର 3 ଜଣ ପିଲା OAV ପାଇଁ ସିଲେକ୍ଟ ହେଇଛନ୍ତି। ଆଉ ସେତେବେଳେ ତ ଜଣେ ଶିକ୍ଷକଙ୍କୁ ଖୁସି ଲାଗେ ଯେତେବେଳେ ତାଙ୍କ ପିଲାମାନେ ସକ୍ସେସ୍ ହୁଅନ୍ତି। ତେଣୁ ମୁଁ ଆଜି ବହୁତ ଖୁସି। ଏଇ ହଉଛନ୍ତି ମୋ 3 ଜଣ ପିଲା ଶିକ୍ଷକର। 3 ଜଣ ପିଲା ଆମର OAV ରେ ଏଣ୍ଟ୍ରାନ୍ସ ରେ ପାଇଛନ୍ତି ଆଉ ସେମାନେ OAV ରେ ବି ନାଁ ଲେଖିବେ। ଆଉ ମୁଁ ଚାହୁଁଛି ସେମାନଙ୍କର ଜୀବନ ଏମିତି ସକ୍ସେସ୍ ହଉ। କରି ମୁଁ ତତେ ତ ବହୁତ ମିସ୍ କରିବି। ତୁ ମତେ ମିସ୍ କରିବି କି ନାଇଁ କହ? ଆଉ ଆପଣଙ୍କ ପାଖରେ 5 ବର୍ଷ ବଢିଛି ପ୍ରଥମରୁ ପଞ୍ଚମ ଏତିକି ତାପରେ ଷଷ୍ଠଠୁ ତ ପଳେଇଲୁ ଆଉ ମିସ୍ କରିବୁନି କେମିତି? ଆଉ ଯୋଉ ମଜାଟା ହେଇଛି ଆପଣଙ୍କ ସହିତ ହେଇଟା। ଆଉ ସକ୍ସେସ୍ କର ଆଉ ରାଜା କଣ କହିବୁ? ଆପଣଙ୍କ ପାଖରେ ପଢିକି ମୁଁ ଆପଣଙ୍କୁ ମିସ୍ କରିବି ଆଉ। ଆଉ କେତେବେଳେ ବି ଯାହାବି ଡାଉଟ ହବ କିଛି ପାଠ ପଢା କି କଣ ମତେ ସବୁ ପଚାରିବ ହେଲା। ମୁଁ ସବୁବେଳେ ତମ ମାନଙ୍କ ପାଇଁ ଅଛି। ଆ ସମ୍ପୂର୍ଣ୍ଣା ଆ ସେଥିପାଇଁ ମୁଁ ବି ବହୁତ ଖୁସି ପ୍ରାଉଡ ଫିଲ୍ କରୁଛି ତମମାନଙ୍କ ପାଇଁ। ଆଉ ଥ୍ୟାଙ୍କ ୟୁ ତମେ ଯାହା ମୋ ନାଁ ରଖିଲ।